ନମସ୍କାର ଓଡ଼ିଶା। ଆଜି ମୁଁ ଗୋଟେ ଆପଣମାନଙ୍କୁ ଆଉ ଗୋଟେ ନୂଆ ରେସିପି ଦେବାକୁ ଯାଉଛି, ଯେଉଁଟାକି କଞ୍ଚା କଦଳୀରେ। ତ କଞ୍ଚା କଦଳୀରେ ଗୋଟେ ନୂଆ ରେସିପି ଆପଣମାନେ ବିଭିନ୍ନ ପ୍ରକାର ଖାଇଥିବେ। ଆଜି ଏଇ ଆଇଟମ୍ଟି ଆମେ ବନେଇବା। ଏଥିପାଇଁ ଆମେ କଦଳୀକୁ ଦୁଇ ଦୁଇ ଖଣ୍ଡ କରି କାଟି ଦେଇଛେ ମଝିରୁ, ତା ମଝିରୁ ଆମେ ଚିରା ଲଗେଇ ଦେଇଛେ। ତ ସେଥିପାଇଁ ସେଇ ମଝିରେ ଆମେ ଗୋଟେ ଷ୍ଟଫିଂ ଦେବା, ଯେଉଁଟାକି ଆପଣମାନେ ଦେଖିବେ ନୂଆ କ'ଣ। ତ ସେଥିପାଇଁ ଆମେ ଏଇଠି ବେସନ ନେଇଯାଇଛେ, ତା ସହିତ ସିଝା ଆଳୁ, ଯେଉଁଟାକି ମୁଁ ଚକଟିକି ତା ଦେହରେ ଲୁଣ ପକାଇକି ରଖିଦେଇଛି, ତା ସହିତ କିଛି ମସଲା, ପିଆଜ ଆଉ କଞ୍ଚା ଲଙ୍କା, ଅଦାର ଛେଚା, ଯେଉଁଟାକି ଆମକୁ ସେଇ କଦଳୀ ଭିତରେ ଆମକୁ ଷ୍ଟଫିଂ ଦେବା। ତ ଏବେ ଆମେ କଡ଼େଇରେ ତେଲ ଦେଇଦେବା ଟିକେ ଛାଣିବା ପାଇଁକି। ତ ତେଲ ଗରମ ହେବା, ତାକୁ ତେଲ ଗରମ କରିବା ପାଇଁ କଡ଼େଇରେ ଏଠି 2-3 ଚାମଚ ତେଲ ନେଇଯିବା। ବେଶୀ ତେଲ ଆମେ ନେବା ନାହିଁ, ଯେହେତୁ ଆମକୁ ଅଳ୍ପ ଫ୍ରାଏ କରିବାର ଅଛି। ତ ଏଇଠି ତେଲ ଦେଇ ସାରିଲା ପରେ ଆମେ ଗ୍ୟାସ୍କୁ ସିମ୍ କରି ଏବେ ଚାଲନ୍ତୁ କଦଳୀର ଷ୍ଟଫିଂଟା ବନେଇଦେବା। ତ ଏଇଠି ବେସନକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଦେବା, ଯେମିତି ବେସନଟା ଅତି ପାଣିଆ ହେବନି କି ଅତି ବହଳିଆ ବି ହେବନି। ଆମକୁ ବେସନ ଭଲ ଭାବରେ ଫେଣ୍ଟିବାର ଅଛି, ଯେମିତି ତା ଦେହରେ ବବଲ୍ସ ରହିବନି। ତ ଏଇଠି ବେସନ ଭଲ ଭାବେ ଫେଣ୍ଟି ଦେଲି। ଏବେ କ'ଣ କରିବା ନା, ଆମେ କଦଳୀ ଯେଉଁ କରିଥିଲେ, ତା ଭିତରେ ଆମେ ସେ ଆଳୁ ଷ୍ଟଫିଂଟାକୁ ଦେବା। ଆପଣ ଆଳୁ ଷ୍ଟଫିଂଟାକୁ ଚାହିଁଲେ ଆଳୁ ଚପ୍ର ଯେମିତି କରନ୍ତି, ସବୁ ବେଶୀ ମସଲା ପକେଇକି କଷିକି, ସେମିତି ଦେଇପାରିବା। ଯଦି ଆମେ ହେଲ୍ଦି ଖାଇବା ବିନା ମସଲା ମସଲିରେ, ତ ଏମିତି ହିଁ କରନ୍ତୁ, ଏମିତି ବି ବହୁତ ଭଲ ଲାଗିବ। ତ ଏଥିରେ ମୁଁ ଆଳୁରେ ସିଝା ଆଳୁକୁ ଚକଟି ଦେଲି, ତା ଦେହରେ ପିଆଜ, କଞ୍ଚା ଲଙ୍କା, ଅଦା ଛେଚା ତା ଦେହରେ ସବୁ ପକେଇଦେଲି ଆଉ ତାକୁ ଭଲସେ ଚକଟି ଦେଲି। ତ ଏବେ ଯେଉଁ କଦଳୀକୁ ମୁଁ କାଟିକି ରଖିଥିଲି, ତା ଭିତରେ ସେ ଷ୍ଟଫିଂକୁ ଆମେ ଦେବା। ତ ଭଲସେ ଦେବା ପୁରା କଦଳୀର ସବୁ ଯେଉଁ ଯେଉଁ ଜାଗା ଯେତିକି ଖଣ୍ଡ କରିଥିଲି ମୁଁ, ସେଇଥିରେ ଭଲସେ ତାକୁ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇସାରିଲା ପରେ ଯେଉଁ ବେସନ ଗୋଳିଥିଲି, ବେଶୀ ପତଲା ନୁହେଁ କି ବେଶୀ ମୋଟା ନୁହେଁ, ତ ସେଇଥିରେ ଆମେ ଗୋଟେ ଗୋଟେ ଦେଇଦେବା, ଯାହାଦ୍ୱାରା କି ଆମର ଆଳୁଟା ଆଉ ବାହାରକୁ ବାହାରିବନି। ତାପରେ ଆମେ ତେଲରେ ତାକୁ ଆସ୍ତେ ଆସ୍ତେ କରି ଫ୍ରାଏ କରିବା। ତ ଏମିତି କରିକି ଗୋଟି ଗୋଟି କରି ସବୁ ଯାକ ଆମେ ଏମିତି ଦେଇଦେବା। ଏଇଠି ଗୋଟି ଗୋଟି କରି ସବୁ କଦଳୀ ପକାଇ ସାରିଲା ପରେ ଆମେ ତାକୁ ଏପଟ ସେପଟ କରିଦେବା। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆସ୍ତେ ଆସ୍ତେ କରି ପକାଇବା, କାହିଁକିନା କଦଳୀର ଭିତରଟା ଯେହେତୁ ବଡ଼ ବଡ଼ କଟା ହେଇଛି, ତ ତା ଭିତରେ ସିଝିବାକୁ ଟିକେ ଟାଇମ୍ ନେବ। ତ ଆଳୁ ବି ଦିଆହେଇଛି, ସେ ସବୁ ପାଇଁ ଆମେ ଓଲଟ ପଲଟ କରିକି 2-3 ଥର ଲେଖା ଆମେ ତାକୁ ଭାଜିବା। ତ ସିଝିବ, ତା ଭିତରେ ସିଝିବ ବି, ତ ତାକୁ ଟିକେ ଟାଇମ୍ ଦେଇକି ଆମେ ଛାଣିବା। ତ ଆପଣ ଆକୁ ଡିପ୍ ଫ୍ରାଏ ବି କରିପାରିବେ, ଅଳ୍ପ ତେଲ ଦେଇକି ସେକି ବି ପାରିବେ। ତ ଏବେ ଆମର କଦଳୀଟା ହେଇଯାଇଛି। କଦଳୀ ଚପ୍, ଆପଣ କିଛି ବି କହିପାରିବେ, କଦଳୀ ଚପ୍। ତ ୟାକୁ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। କଦଳୀ ଚପ୍ କାଢ଼ିଦେବା। ଦେଖନ୍ତୁ, ଏହାର ଲୁକ୍ଟା କେତେ ସୁନ୍ଦର ଆସିଛି। ତ କାଢ଼ି ସାରିଲା ପରେ ଆପଣ ଆକୁ ଟମାଟୋ ସସ୍ କିମ୍ବା ଚିଲି ସସ୍, ଯେକୌଣସି ସସ୍ ଲଗେଇକି ଖାଇପାରିବେ। ଆକୁ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ ଆଉ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମୁଁ